Welcome my new video. Good evening to all. तो ଏବେ ରୋଷେଇ ହବ ଏଇଖା ଆଳୁଦମ ରୁଟି ଅଲରେଡି ଆଳୁକୁ ମୁଁ ପ୍ରେସର ମାରି ସାରିଲିଣି। ତ ଲେଟ୍ ବି ଆଜି ବହୁତ ହେଇଗଲାଣି, ରୋଷେଇ କରିବା ଟାଇମ୍ ବି ବହୁତ ହେଇଗଲାଣି, 10ଟା ସମଥିଙ୍ଗ ହେଲାଣି। ତ ଅଲରେଡି ଆଳୁଟା ଯେହେତୁ ସିଝି ଯାଇଛି ହବ, ଆଳୁଦମଟା ଫାଷ୍ଟ ରେଡି କରିଦେବି। ଚିକେନ ରୁଟି ହବ, ରୁଟି ଆଳୁଦମ ଚେଷ୍ଟା ସରିଯାଇଛି। लास्ट वीडियो रे बहुत सारा सपोर्ट मिली, लाइक भी मिली। तो फास्ट थैंक यू समस्त को, तो बहुत सारा सपोर्ट और लाइक कर नाउ गोटे नुआ वीडियो यूट्यूब चैनल भी पाखापाखि 2-3टा सब्सक्राइब लास्ट 21 था, 23-24 पाखापाखि अच्छी सब्सक्राइब भी गोटे गोटे बढ़ी जाऊँगी। तो धन्यवाद समस्त को। यूट्यूब रे भी सब्सक्राइब करंतु, यूट्यूब रे शॉर्ट वीडियो गुड़े भी गोटे गोटे आसुची। ये आजटा मु ऑलरेडी काटिकी रखी देइजी, मैं करेंट नथिला तो वीडियोटा करि होबनी बोली आको पियाजटा काटी देइजी। सोरिष तेल रे आलुदम रिफाइंड तेल पैकेटटा कुसी थुआ है, सोरिष तेल रे दालचीनी गोटे पकई दवा, गुजराती भी गोटे पकई दवा, गुजराती छोट पैकेट गोटे छोट छोट 2टा पियाज बेसी एका खाइबी अधिका कर नष्ट करिया किसी आवश्यक भी ना, बेसी खाइबे सेतिकी हम। सब पड़ो गोटे पर गोटे टाइम रखिए।
ଲାଗିଯିବ ରେ ବାବା। ଟିକେ ଚୋପା ଗୁଡାକ ରସୁଣର ଭାରି ଇରିଟେଟ୍ ବି କରେ। ଛାଡିବାକୁ କଷ୍ଟ, ଛାଡିକି ଯିବାକୁ କଷ୍ଟ। ଅଦା ଟିକେ ପକେଇଦବା, ହାଲକା ଟିକେ ପକେଇବା, ବେଶୀ ଆବଶ୍ୟକ ନାହିଁ। ଅଦା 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 ଏତିକି ସଫିସିଏଣ୍ଟ। ଅଦା କଣ ହବ, ପିଆଜ ପେଷ୍ଟ କରିଦେଇଥିଲେ ନା ଅଦା କରୁଥିଲେ। manual grinding ଗ୍ରାଇଣ୍ଡର ବି କିଛି ଆବଶ୍ୟକ ପଡିବନି, ମାନୁଆଲ ଗ୍ରାଇଣ୍ଡିଂ ହେଇଗଲା। ଅଦା ରସୁଣ କଣ ଏତିକିରେ ନଙ୍ଗା ପେଷ୍ଟ ହବ। ହାଇ କରିଦବା ଗ୍ୟାସ ଟା, ସେତିକି ସିମ୍ ହେଲା ପିଆଜ ସିମ୍ ହଉ।
ମତେ ଆଳୁଦମ ଟା ଏଇ ୱେରେ କରିବାକୁ ମତେ କରେ ମାନେ ମୁଁ କରେ ମତେ ଆସେ। ତ ଆପଣଙ୍କୁ କେମିତି ଆଳୁଦମ ଟା ଯଦି ଆଠୁ ବେଟର କିଛି ୱେ ଥିବ କରିବା ପାଇଁ ତ ମତେ କମେଣ୍ଟରେ ଜଣେଇବେ। ରାଗ ଛୁଟିକି ଥାଉ, ଭୟଙ୍କର ରାଗ ହେଇଯିବ ଗଲା। ହଳଦୀ ପାଉଡର, ଲଙ୍କା ପାଉଡର, ଦେନ୍ ଧନିଆ ପାଉଡର, ଧନିଆ ପାଉଡର ଟିକେ ଅଧିକା ପକେଇଦବା, କଞ୍ଚା ଧନିଆ ଆଜି ନାହିଁ। ହାଲକା ଟିକେ ମ୍ୟାଗ୍ନେଟ ହେଇଯାଉ ଦବାକୁ ପଡିବ। ଲାଷ୍ଟ ଟାଇମ ଘରେ ମସରୁମ କରିଥିଲି, ମା କହିଲା କି ସବୁ ଠିକ ଠାକ ଅଛି, ନେକ୍ସଟ ଟାଇମ ଆଇଲେ ଆଉ ଗୋଟେ କଣ ମସଲା ରୋଷେଇ ଗୋଟେ କଣ କରିବାକୁ ପଡିବ ଆଉ, ମାନେ କରିବୁ ଆଉ। ଚିକେନ ପାଉଡର ଆଜି ଶେଷ, ଚିକେନ ପାଉଡର ଖତମ, କାଲି ଚିକେନ ପାଉଡର ଆସିବ। ପାଖାପାଖି 10 ମିନିଟ୍ ଖଣ୍ଡ ଭିଡିଓଟା ପଜ ହେଇଯାଇଥିଲା, କିଛି ସ୍କିପ ହେଇନି, ପଜ ହେଇଯାଇଥିଲା। ମସଲା କଣ୍ଡିସନ ଚଳିବ, ଆଉ ହାଲକା ଟିକେ ପାଣି ଦେଇ ସିମ୍ ଦେଇଦବ। ଆଳୁ ଚୋପା ଛଡେଇବା ଭିତରେ ମସଲା ଆଉ ଟିକେ ବେଟର କଣ୍ଡିସନ ପଳେଇ ଆସିବ, ମେଲ୍ଟ ହେଇଯିବ। ସେତିକି ଥାଉ। ହାଲକା ଚୋପା ଛାଡିଦବା। ସାଇଡ ଗୁଡା ଲାଗିଲେ ଭଲ ଲାଗିବନି। ସିମରେ ଥାଉ, ସିମରେ ଥାଉ।
ଭାଇ ରୋଷେଇ ଗୋଟେ ଜିନିଷ ଯୁଆଡେ ଯାଉ ପଢିକି ଖାଇବାକୁ ପଡିବ। ଏମିତିରେ ବି ମତେ କିଣିକି ବାହାରେ ଖାଇବାକୁ ବେଶୀ ଭଲ ଲାଗେ। ସେଇଟା ରେଗୁଲାର ବେସିକ ମୁଁ କରିବି ତାପରେ ଯାଇ ଖାଇବି। ଖାଇବାର ଗୋଟେ ନିଜର ଓନ୍ ଟେଷ୍ଟ। ନିଜେ ବନେଇକି ଖାଇବ ତା ଟେଷ୍ଟ ଅଲଗା। ଯିଏ ଯାହା ବନେଇକି ଦବ ଖାଇଦବ ଏଇଟା କଣ ଖାଇବାରେ ମଜା ଅଛି। ନିଜକୁ ଯୋଉ ଟାଇପ ର ଟେଷ୍ଟ ଖାଇବା ଟା ଭଲ ଲାଗୁଥିବ ବନେଇକି ଖାଇବ ପୁରା ଶାନ୍ତି। ଗୋଟେ ଭଲ ଲାଗିବାଟା ହିଁ ଲାଗିବ। ଆଉ ଲେଟ୍ କରିବା ନାହିଁ। ରୁଟି ପୁଣି ବେଲା ହବ ରୁଟି ହବ ବହୁତ ଆହୁରି ଅଛି। ଟାଇମ ଲାଗିବ ଦୁନିଆ କାମ ବି ଅଛି ଶୋଇଲା ବେଳକୁ ପୁଣି 12ଟା ପାଖାପାଖି 11:45ରେ ତ ଟ୍ରାଏ କରୁଛି ଶୋଇବାକୁ 12ଟା ହେଇଯାଉଛି। ସକାଳ ପୁଣି ଯିଇନି। ତେଲଟା ପଡିବା ବାବା। ଲାଷ୍ଟ ଟାଇମ ଢାଳି ଯାଇଥିଲା ଫନେଲ ନ ଲଗେଇକି ଢାଳିଲେ ପୁଣି ଢାଳିଯିବ ଗଲା। ଖାଇବା ଜିନିଷ ନଷ୍ଟ ହେଲେ ପୁଣି ଅସୁବିଧା। ଫନେଲ ଲଗାଅ ତାପରେ ଢାଳ। ଓକେ ରେଡି। ଗୋଟେ କଲ୍ ପଳେଇ ଆଇଲା ସଡନ ଯୋଉଟା ଗୋଟେ ପସ୍ ମାରିଦେଲି। ଟାଇମ ହେଇଗଲା 10:56। ଫନେଲରେ ତେଲ ଢାଳିଲେ କଣ ଏଇ ବା ଅଧଘଣ୍ଟେ ଲାଗିବ ନିଗିଡିବାକୁ। ଯାହା ନିଗିଡିବ ଧୁଆ ହବ ଆଉ ଅଛି।
10:57 ହେଇଗଲା। ବହୁତ ଲେଟ୍ ହେଇଗଲାଣି ଆଜି ରୋଷେଇ ଖାଇବା। 11ଟା 11:30 ତଳେ ଶୋଇବ ଆଜି। 12ଟା ହେଇଯିବ, କାଲି ବହୁତ କାମ ଅଛି। ମସଲା କଣ୍ଡିସନ ଗୋଟେ ଆଉ ଟିକେ ରେଡି ହବ। ଦିଟା ଆଳୁକୁ ମେଲ୍ଟ କରିଦବା ଏଠି। ମେଲ୍ଟ କରିଦେଲେ ଆଳୁଦମଟା ଟିକେ ମୋଟା ହେଇଯିବ। ଦିଟା ଆଳୁ ମେଲ୍ଟ କରିବା, 4ଟା ଆଳୁ ଗୋଟା ଥାଉ। ଏତିକି ବାସ୍। ରୁଟି ହବା ଯାଏ ଫୁଟିବ ଆଜ୍ଞା। କୃଷ୍ଣ ବାସୁଦେବାୟ ହରେ ହରେ ନହେଲେ ଗରମରେ ପୁରା ବାମ୍ଫ ହେଇଗଲାଣି ରୋଷେଇ ଘରେ। ରୋଷେଇ କଲେ ତ ଖାଇ ହବନି, ଗ୍ୟାସ୍। ବରାଟା କଲାଣି। ତ ପୋଛିବାକୁ ପଡିବ ରାଗିଗଲା।
Hare Krishna Govinda Hare Govinda Krishna Govinda Hare ଦିଟା ରୁଟି ବେଲା ଆଉ ଟାଇମ ନାହିଁ। ଦିଟା ରୁଟି କେବେ ବେଲିଛନ୍ତି ତ? ଦିଟା ରୁଟି ବେଲା ମଜା। ଦିଟା ରୁଟି କେବେ ଯଦି ବେଲି ନାହାନ୍ତି ତାହେଲେ ଗୋଟେ ଥର ଟ୍ରାଏ କରନ୍ତୁ, କମେଣ୍ଟରେ ଜଣେଇବେ। ଲେଟ୍ ହେଲାଣି, ଆଉ ସବୁ କାମ ଅଛି। ଖାଇବା ସରିଲା ପରେ ଅଲଗା କାମ ବି ଦେଖିବାକୁ ପଡିବ। ଦିଟା ରୁଟି ବେଲା ହେଲା, ଜଲ୍ଦି ହେଇଗଲା। ମୁଁ ଏଇখানে ଆକୁ ପୁଣି ଯେମିତି ଗୋଟାଏ ବେଲିଲି ପୁଣି ଆଉ ଗୋଟେ ବେଲିଥାନ୍ତି, ପୁଣି ତାପରେ ଆଉ ଗୋଟେ ବେଲିଥାନ୍ତି, ଦିଟା ବେଲିଥାନ୍ତି। ତ ଗୋଟାଏ ୱାନ୍ ଟାଇମରେ ଦିଟା ରୁଟି ପୁରା ବେଲା ହେଇଯିବ। ବେଲା ହେଲେ ମାନେ ଅସାଇଜ ହବନି, ରାଉଣ୍ଡ ହବ। କିଛି ମାନେ କଣ ସିଙ୍ଗଡା ଗୋଟାଏ ପରେ ଗୋଟାଏ ହେଇପାରିବ, ଆଉ ଗୋଟେ ହେଇପାରିବନି। ସବୁ ହେଇପାରିବ। ରୁଟିଟାକୁ ବାଲାନ୍ସ କରି ବେଲିବାର ଅଛି। ଉପରଟାକୁ ବେଲିଲା ବେଳେ ତଳଟାକୁ ବାଲାନ୍ସ କରିବାର ଅଛି। ତଳଟା ଚାପି ହେଇଯିବ ଯଦି ଅସାଇଜ ହେଇଯିବ ନା। ଗୋଟାଏ ପୁଣି ଆଉ ଗୋଟେ, ଏଇଟାକୁ ଟିକେ ସାଇଜ କରିବାକୁ ପଡିବ। ସାଇଡ ଗୁଡା ମୋଟା ମୋଟା ରହିବ ନା, ଭଲସେ ସେକି ହବନି, ଫୁଲିବନି। ରେଡି ଗୋଲ ରୁଟି କିଛି ଅସାଇଜ ହବନି। ଦିଟା ବେଲିଲେ ଆରାମସେ ବେଲି ହେଇଯିବ। ମାନେ ସେମିତି ନାହିଁ ଯେ ଦିଟା ବେଲିଲେ ଗୋଟେ ରୁଟି ସାଇଜ ହେଇଯିବ, ନଷ୍ଟ ହେଇଯିବ, ଆଉ ଗୋଟେ ସାଇଜ ହେଇଯିବ ପୁରା ଗୋଲ। ସେମିତି କିଛି ହବନି, ପରଫେକ୍ଟ ହବ। ଗୋଟେ ଥର ଟ୍ରାଏ କରିକି କମେଣ୍ଟରେ ଜଣାନ୍ତୁ ପରଫେକ୍ଟ ହେଲା କି ନାହିଁ। ମତେ ତ ଲାଗୁଛି ପରଫେକ୍ଟ ହବ। ଗୋଟେ ଥର ଟ୍ରାଏ କଲେ ଜଣା ପଡିବ ପରଫେକ୍ଟ ହେଲା କି ନାହିଁ। ଗ୍ରେଭି କିଛି ଆବଶ୍ୟକ ନାହିଁ, ଗ୍ରେଭି ପୁରା ମସଲା। 4 ପିସ୍ ଆଳୁ ଖାଇଲା ବେଳେ ମୋର ପ୍ରାଣ ପଳେଇବ। ଏତେ ତ ଖାଇ ହବନି, କଣ କରିବା। ଡବରେ କାଲି ଗୋଟେ ଟାଇମ୍ ନାହିଁ, ପୁରା ଲେଟ୍ ହେଇଗଲାଣି। ରବରରେ ପ୍ୟାକିଂ କରି ରଖିବା।
Krishna Govinda Hari Murari, Shri Krishna କେତେଟା ବାଜିଲା 11ଟା 8 ହେଇଗଲା। এটা ଟିକେ ଭଲ ହବନି ସିମ୍ବଲଟା କେମିତି ହେଇଯିବ କହୁଛି କେମିତି ହେଇଯିବ हल्का हल्का बुलियो केमेरा ହେଇଯିବ ସେମ୍ ଫଟୋରେ ରୁଟିଟା ଟିକେ ଭଲ ହୁଏ। ମୁଁ ଲାଷ୍ଟ ଟାଇମ୍ ଏଇଟା ଫେସ୍ କରିଥିଲି ସେମ୍ ଫଟୋରେ ଟିକେ ରୁଟିଟା ଭଲ ହବନି। ଲଙ୍କା ରହିଯିବ ମସଲା ଟିକେ ସକାଳ ପାଇଁ ରହିଯିବ। Tadi dia boleh lagi. Ada tak tadi. ଆଉ ଲାଷ୍ଟ ଗୋଟେ ରୁଟିଟା ହେଇଗଲେ ଖାଇବା ରେଡି। ଆଉ ଲେଟ୍ କରିବା ନାହିଁ। ଘରେ ଖାଇଲେ କାମ ଅଛି ଆହୁରି ବହୁତ କଥା ହଉଛି ଆହୁରି ଘଣ୍ଟେର କାମ ଅଛି। ଟିକେ ଘିଅ ପକେଇଦବା ନା ଘିଅରେ କଣ କାମ ରୁଟି ଟିକେ ହବ ଘିଅ ପଡିବନି।
देसी गाई घी टे पड़ो टेस्ट पूरा अलग हरी हरी এই कंडीशन में घीटा टे पड़ो छटा लगी बस एति घी राति बॉडी पूरा अलग प्रकार गरम घी खाइले राति संभाल भयंकर बॉडी गरम झाड़ बोले हल्का टे बढ़े बस ये अलग प्रकार लगे बेसी पोड़ी बाबा रे बाबा चल खत्म चली खाइया को वीडियो सरीगला देन मु जाऊँ मोर डिनर करी आपण मैंने भी वीडियो को जब पर्यंत देखी लाइक करेंगे शेयर करेंगे यूट्यूब चैनल को सब्सक्राइब करेंगे रही नेक्स्ट वीडियो पुणी देखा गुड नाइट पुणी गोटे नेक्स्ट वीडियो देखा।